नमस्कार। जय भीम। ମୁଁ ଆଜି ଆପଣଙ୍କ ପାଖରେ ମନୁଷ୍ୟ ତିଆରି କରିଥିବା ଷଡ଼ଯନ୍ତ୍ର ଓ ମାୟାଜାଲର ଧର୍ମ ଓ ଭଗବାନଙ୍କ ବିଷୟରେ କିଛି କହିବି। ସାରା ଦୁନିଆରେ ଯେତେ ସବୁ ହିଂସା ଓ ମାରକାଟ ଚାଲିଛି, ଏସବୁ ଧର୍ମ ଓ ଭଗବାନଙ୍କ ପାଇଁ। ମନୁଷ୍ୟ ତିଆରି କରୁଥିବା ଧର୍ମ ଓ ଭଗବାନଙ୍କ ପାଇଁ। ଏ ମନୁଷ୍ୟ, ଜୀବଜନ୍ତୁ, ପାହାଡ଼ ପର୍ବତ, ଏ ପୃଥିବୀ, ଏ ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଏ ବ୍ରହ୍ମାଣ୍ଡ, ୟାକୁ ତିଆରି କରୁଥିବା ଭଗବାନ। ତାର ତ କୌଣସି ଆକାର ନାହିଁ, କି କେହି ଦେଖିନାହାନ୍ତି କି ଜାଣିନାହାନ୍ତି। କିନ୍ତୁ ଏ ମନୁଷ୍ୟ ତିଆରି କରିଥିବା ଗପଗଳ୍ପିତ ମିଛ କାହାଣୀ ଓ କର୍ମକାଣ୍ଡର ଧର୍ମ ଓ ଭଗବାନ ପାଇଁ ଆଜି ଏ ହିଂସା, ଏ ମାରକାଟ, ଯେଉଁ ଧର୍ମ, ଯେଉଁ ଭଗବାନ ମନୁଷ୍ୟ ଭିତରେ ହିଂସା ଓ ଶତ୍ରୁର ଗାର ଟାଣେ, ଯେଉଁ ଧର୍ମ, ଭଗବାନ ମନୁଷ୍ୟକୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ନାଁରେ ବାଣ୍ଟେ, ଯଦି ଏଇ ମାରକାଟ ହିଂସା ଭିତରେ ଥରେ ଚିନ୍ତା କରନ୍ତୁ, ଥରେ ବିଚାର କରନ୍ତୁ, ଏ ହିଂସା, ଏ ମାରକାଟ ଭିତରେ ଯଦି ମାନବ ଜାତିର ସର୍ବନାଶ ବା ସମାପ୍ତ ଘଟେ, କିଛି କ୍ଷତିଗ୍ରସ୍ତ ଘଟେ, ତାହେଲେ ଆପଣ ତିଆରି କରିଥିବା ଏ ଧର୍ମ, ଏ ଭଗବାନକୁ କିଏ ବଞ୍ଚେଇବ? ଏ ଗାଈ, ଛେଳି, ମେଣ୍ଢା, ଜୀବଜନ୍ତୁ ଆପଣଙ୍କ ଧର୍ମକୁ ବଞ୍ଚେଇବେ? ବିଚାର କରନ୍ତୁ। ଏ ମନୁଷ୍ୟ ଜାତି ବଞ୍ଚିକି ରହିଲେ ସିନା ଆପଣଙ୍କ ଭଗବାନ ଆପଣ ଧର୍ମକୁ ବଞ୍ଚେଇବେ। ଏ ମନୁଷ୍ୟ ଜାତି ନ ରହିଲେ ଆପଣ ଧର୍ମ, ଆପଣ ଭଗବାନଙ୍କୁ କିଏ ବଞ୍ଚେଇବ? ଜୟ ଭୀମ।